ମାମା ଏଠି କ'ଣ କରୁଛ? ଆଜି ଚିତ୍ତ ଅମାବାସ୍ୟା ବା ଚିତା ଲାଗି ଅମାବାସ୍ୟା ତ ସେଇଥିପାଇଁ ପିଠା କରୁଛୁ ଆଉ। ତୁ ନାକି ପୂଜା କରିବୁନି କି? ହଁ କିସ ପୂଜା କରିବୁ କହ ତ ଟିକେ? ଗେଣ୍ଡାକୁ ଚାହୁଁନି ପୂଜା କରିବି। ଗେଣ୍ଡାକୁ ପୂଜା କରାଯାଏ ହଁ, ଏଥିରେ ଗେଣ୍ଡାମାନଙ୍କୁ ନେଇକି ପୂଜା କରାଯାଏ। ଯେମିତି ଆଗରୁ ଅଛି ମାନେ ସମସ୍ତଙ୍କ ନାଁ ଧରିକି ଗାଈର ମଣିଷର ସମସ୍ତଙ୍କ ନାଁ ଧରିକି କୁହାଯାଏ ଯେ ଆ ଗୋଡ଼ କାଟିବୁନି ତା ଗୋଡ଼ କାଟିବୁନି ଗେଣ୍ଡା ଆ ଗୋଡ଼ କାଟିବୁନି ତା ଗୋଡ଼ କାଟିବୁନି ଏମିତି ପୂଜା କରାଯାଏ। ଆଉ ଯେଉଁଟାକି ଗଡ଼ିଆ ପୋଖରୀ ଯାହାର ଯେଉଁଠି ଥାଏ ସେଇଠି ପୂଜା କରାଯାଏ। ଏହା ତ ନା ଆଉ କିସ ପୂଜାର କୁହ? ଆମ ଘର ଆଡ଼େ ଏହା ହୁଏ। ଆଉ ସବୁ ତାମାନେ ତା ପିଇସି ଥିଲେ ଟିକି ମାର ତାର ଆହୁରି କିଏ ଥିଲେ। ଆଗରୁ ମୋ ନାନା ଆଗେ ସବୁ ମିଶିକି ଆମେ କରୁଥିଲେ। ଏବେ କିଏ ନାହାନ୍ତି ଟିକି ମାର ଏକା ନିଜେ କରିବ ଆଉ। ଆଉ ମାନେ ପିଠାଟା କ'ଣ କହିଲୁ ତ ସାଙ୍ଗେ ସାଙ୍ଗେ ମୁଁ ଆସିଲି ଚାଉଳ ବାଟିଲି ପିଠା ବନେଇଲି। ତାର ପିଠାଟା କ'ଣ ହବ କ'ଣ ନାହିଁ ମୁଁ ଜାଣିନି।